ଆଜି ଆମେ ପହଞ୍ଚିଗଲୁ ପଦ୍ମମୋହନ ପୀଠ ନେମାଳଠାରେ। ସେଠି ବହୁତ ଭିଡ଼ ହୋଇଥିଲା। ପ୍ରଭୁଙ୍କର ଦର୍ଶନ କରି ମନ ପୁରି ଉଠିଲା। କଳ୍ପବଟରେ ଡୋରି ବାନ୍ଧିଲୁ ମାନସିକ ପୂରଣ ପାଇଁ। ପ୍ରଭୁଙ୍କ ପାଖରେ ମାନସିକ କଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ଏବେ ଯାଇ ମାନସିକ କରନ୍ତୁ, ଦେଖିବେ ସବୁ ଇଚ୍ଛା ପୂରଣ ହୋଇଯିବ। ପ୍ରଭୁଙ୍କ ଦର୍ଶନ ସାରି ଦେଖିଲୁ ଭଜନ ପରିବେଷଣ ହେଉଛି। ଦେଖିଲୁ ଭଜନ ପରିବେଷଣ କରୁଛନ୍ତି ଦୃଷ୍ଟିହୀନମାନେ। ସେମାନଙ୍କର ସିନା ଆଖି ନାହିଁ, କିନ୍ତୁ ଭଜନ ଶୁଣି ମନ ନାଚି ଉଠିଲା। ସେମାନଙ୍କର କଣ୍ଠରୁ ଶୁଣିବାକୁ ଲୋକଙ୍କର ବହୁତ ଭିଡ଼ ହୋଇଥିଲା। ଆଖି ନଥିଲେ କ'ଣ ହେଲା, ସେମାନେ ସବୁ ଦେଖିପାରୁଛନ୍ତି ପ୍ରଭୁଙ୍କର ଦୃଷ୍ଟିରେ। ତାଙ୍କ ଭଜନ ଶୁଣିବାକୁ ଆମେ ବି କିଛି ସମୟ ସେଠି ରହିଗଲୁ ଦେଖିବା ପାଇଁ। ସତରେ ବହୁତ ଭଲ ଲାଗୁଥିଲା ତାଙ୍କ ଭଜନ। ତାଙ୍କ କଣ୍ଠରୁ ଶୁଣିବା ପାଇଁ ମଧୁର ଲାଗୁଥିଲା। ସବୁବେଳେ ଦୃଷ୍ଟିହୀନମାନଙ୍କୁ ସମ୍ମାନ ଦେବା, କିଛି ସାହାଯ୍ୟ କରିବା, ସେମାନଙ୍କୁ ଆହୁରି ଆଗକୁ ନେବା ପାଇଁ। କେଉଁମାନେ ସବୁ ନେମାଳ ପୀଠକୁ ଯାଇଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଶରଣ।